विश्वास सकाशे निजे पाइगला अरे छात्र बिल्डिंग एटी उपाय था बहुत बाहर ना पड़ा तो कुछ दिन तक मार करा भाई पावी वाह मोरी का परिश्रम का काम पाइगा हां उसकी ना कौन क्या काले का सक्सेस कौन आके କଥା होती बाहागरा होना सुनते का मुड़ी को मुड़ी छोटा बड़ा आज करतो तो बाहा बोली बोली हां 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 तो ठाकुर को राजी कर ठीक है ठीक है अब अपन प्रश्न का बता अरे वो भविष्य बाहागरा हो কিন্তু আজ্ঞা পয়সা পত্র কিছু দেই କିଛି କିଛି ଦରକାର ନାହିଁ ମୋର କିଛି ଅଭାବ ନାହିଁ ଆଉ କୋଣାର୍କ ପୁରୀ ଦି ଜାଗାରେ ଖାଲି ବଡ ବଡ ଲଜ ଦିଟା ଅଛି ସେଇ ଦିଟା ମୋ ଟଙ୍କା ଦିଟା ମୋ ଟଙ୍କା ଲୋକ ଖାଉଛନ୍ତି ମୋ ଟଙ୍କା କିଛି ଘର ଦ୍ୱାରା ଆଇଲେ ସବୁ ଯାବ ନା ମୁଁ ଏବେ ବାହା ହେଇଛି ଓ ଟିକେ ନାଇଁ ଇଚ୍ଛା କଲେ ଯଦି ହଉ ତମେ ଯାଉ ନା ତମେ ସେଇଟା ତମେ ଯାଅ ଖୁସି ରହୁ ନା ଏଠି ରହୁ ମୁଁ ଆପଣ ଦେଖିବା କଥା ତ ସବୁ ଠିକ ଠାକ ହଁ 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 ଭାଇ ଏବେ ବାହା ହେବି ଓ ଟିକେ ଏତେ ଇଚ୍ଛା ଅଛି ଆଉ ନା କରନ୍ତୁ ହଁ ଓ ନା କୋଉଟା ପଚାରି ଆସନ୍ତା ଦିନରେ ବାହାଘର କିନ୍ତୁ ବାହାଘରଟା ବାହାଘର ଭଳିଆ ହବ ହବ ଧୁମଧାମରେ ହବ କିଛି ଅସୁବିଧା ନାହିଁ ହଁ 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 ଆସିବା আসছি হ্যাঁ চলো ভাই আগে